ଚନ୍ଦନେପାଳ କାନାଳି ଦାମରା କଇଁତକଲା କରଞ୍ଜିମାଳ ବଇଚା ଓ କରମ୍ପଟି ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ତାଙ୍କର କର୍ମକର୍ତ୍ତା ମାଛ ଧରା ବୋର୍ଡ ଓ ଟଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାଦୁକ ସମୁଦ୍ର ଅଶାନ୍ତ ରହିବ ଉଚ୍ଚ ଜୁଆର ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ ଏହା ଆପଣଙ୍କ ଜନଜୀବନ ସୁରକ୍ଷା ନିମନ୍ତେ ଚନ୍ଦନେପାଳ କାନାଳି ଧାମରା କଇଁତକଲା କରଞ୍ଜିମାଳ ବଇଚା ଓ କରଣପଲ୍ଲୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ତାଙ୍କର କର୍ମକର୍ତ୍ତା ଓ ମାଛ ଧରା ବୋର୍ଡ ଓ ଟଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଓ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ ଏହା ଆପଣଙ୍କ ଧନଜୀବନ ସୁରକ୍ଷା ନିମନ୍ତେ ପାଳନ କରିବା କାନାଳି ଧାମରା କଇଁତକଲା କରଞ୍ଜିମାଳ ବଇଚା ଓ କରଣପଲ୍ଲୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ତାଙ୍କର କର୍ମକର୍ତ୍ତା ଓ ମାଛ ଧରା ବୋର୍ଡ ଓ ଟଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଓ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ ଏବଂ କୂଳରେ ଥାଇ ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସହିତ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ ଏହା ଆପଣଙ୍କ ଧନଜୀବନ ସୁରକ୍ଷା ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ।